କୁଚିଣ୍ଡା ବ୍ଲକରେ ଥିବା ଗୁଦଗୁଦା ଜଳପ୍ରପାତ, ଆପଣ ଜାଣିଛନ୍ତି ଯେ ଗୁଦଗୁଦା ଜଳପ୍ରପାତକୁ ବିଭିନ୍ନ ସମୟରେ ଅନେକ ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ ଆମ ନଜରରେ ଆଜି ଯେତେବେଳେ ଜଣେ ମଉସା ଯିଏକି ଏ ଗୁଦଗୁଦା ଜଳପ୍ରପାତରେ ସେ ଜଗୁଆଳି ଭାବରେ କାମ କରନ୍ତି, କିନ୍ତୁ ସବୁଠୁ ତାଙ୍କର ବଡ଼ କଥା ହେଲା ଯେ ସେ ବଇଁଶୀ ବଜାନ୍ତି ଏବଂ ତାଙ୍କର ବଂଶୀ ସ୍ୱରରେ ପର୍ଯ୍ୟଟକମାନଙ୍କର ମନ ଖୁସି ହୋଇଥାଏ। ପର୍ଯ୍ୟଟକମାନେ ଧାଇଁ ଆସିଥାନ୍ତି ଏଇ ମଉସାଙ୍କର ବଂଶୀ ସ୍ୱର ଶୁଣିବା ପାଇଁକି। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଭିଜୁଆଲ ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ମଉସା ଜଣକ ଜଗୁଆଳି କାମ ସିନା କରନ୍ତି, କିନ୍ତୁ ଏଠି ଯେତେ ସବୁ ପର୍ଯ୍ୟଟକ ଆସନ୍ତି ସେମାନଙ୍କୁ ଖୁସି କରିବା ପାଇଁକି, ସେମାନଙ୍କୁ ତାଙ୍କର ମନ ଜିଣିବା ପାଇଁକି ତାଙ୍କ ବଂଶୀ ସ୍ୱରରେ ଲୋକମାନେ ପୁରା ମନମୁଗ୍ଧ ହୋଇଥାଏ। ଲୋକମାନେ ଛୁଟି ଆସିଥାନ୍ତି, ଯେ ପର୍ଯ୍ୟଟକମାନେ ଅଛନ୍ତି ଛୁଟି ଆସିଥାନ୍ତି ମଉସାଙ୍କର ସେଇ ବଂଶୀ ସ୍ୱର ଶୁଣିବା ପାଇଁକି। ଏ ନେଇକି ଆମେ ଆଲୋଚନା କରିବା ଯେ ମଉସା ଆପଣ ଏଇଠି କେତେ ସମୟ ଧରିକି ରୁହନ୍ତି, କେତେ ସମୟ ଧରିକି? ଆମେ 8-9 ପାଞ୍ଚ ବଜେ ଯାଏ। ଆପଣ ବଂଶୀ ସ୍ୱର ଯିଏକି ଆପଣ ଏଠି କ'ଣ କାମ କରନ୍ତି? ଜୁଗୁଆ କାମ କରନ୍ତି। ଆପଣ ଏଠି ବଂଶୀ ବଜାଉଛନ୍ତି, ଶିଖିଥିଲେ ନା? ଶିଖିଥିଲେ ମୁଁ ଶିଖିଥିଲେ ହଁ। ଯେଉଁ ବଂଶୀ ଆପଣ ଏଇ ଯେଉଁ ବଂଶୀ ଆପଣ ଦେଖାଉଛନ୍ତି, ନିଜେ କ'ଣ ତିଆରି କରୁଛନ୍ତି? ନିଜେ ତିଆରି କରୁଛି ମୁଁ, ନିଜେ ତିଆରି ହଁ। ଯେଉଁ ଆପଣଙ୍କର ଯେଉଁ ପର୍ଯ୍ୟଟକମାନେ ଯେଉଁ ଆସନ୍ତି ଗୁଦଗୁଦା ଜଳପ୍ରପାତକୁ, ଆପଣ ବଂଶୀ ସ୍ୱର ଶୁଣିବାକୁ ଆସନ୍ତି ବିଶେଷ କରିକି? ଏଠିକୁ ତ ଆସନ୍ତି ଦେଖିବା ପାଇଁ କି, କିନ୍ତୁ ଆପଣଙ୍କ ବଂଶୀ ସ୍ୱର ଶୁଣନ୍ତି? ବଂଶୀ ସ୍ୱର ଶୁଣାମି ଏଠି ଆସନ୍ତୁ ଗୁଦଗୁଦା ପାଇଁ ବଂଶୀ ସ୍ୱର ଦେଖାବି ହେଲା। ଆଗରୁ କୋଉଠି ଚାକିରି କରିଥିଲେ ଆପଣ? ଆଗେ ଚାକିରି ନି କରୁଥିଲେ, ଆଗେ ବଳଦ ଚରଉଥିଲି। ଯେତେବେଳେ ଆପଣ ବଂଶୀ ବଜାଉଛନ୍ତି ଆପଣଙ୍କ ପାଖକୁ ଯେଉଁ ପର୍ଯ୍ୟଟକ ମାନେ ଆସନ୍ତି ସେମାନେ କ'ଣ କୁହନ୍ତି ଆପଣଙ୍କୁ, କେତେ ଖୁସି ହୁଅନ୍ତି? କେତେ ଖୁସି ହେଉଥିବେ, ହେଲେ କି ମୁଁ ତ ଖୁସିଟା ନି ଜାନେ, ଲେକିନ୍ ମୁଁ ଯେତେବେଳେ ବଂଶୀ ବଜେଇ ଜାଣିଲି ମୋର ଖୁସି ନେ ଅଛେ ଆଉ ପରର ଖୁସି ନେ ନିନ। ମୁଇଁ ଯେତେବେଳେ ବଜାସିଁ ବଂଶୀ ତ ମୋର ଖୁସି ହିସାବ ନେ ବଜାସିଁ। ଆଉ ଆପଣ ଏଇ ବଂଶୀ ସ୍ୱର ଯିଏକି ଶୁଣିଲା ପରେ ଯେଉଁ ପର୍ଯ୍ୟଟକ ମାନେ ଆସିଥାନ୍ତି ସେ କ'ଣ ସବୁ କହିଥାନ୍ତି ଆପଣଙ୍କୁ? ସବୁ କିଛି ନି କହନ୍ତି, ଫଟୋ ଉଠାଇଥାନ୍ତି ଆପଣ ସାଙ୍ଗରେ, ସେଲ୍ଫି ନିଅନ୍ତି, ଫଟୋ ଉଠାନ୍ତି, ଆପଣ ସାଙ୍ଗେ ଖେଳି ନିଅନ୍ତି। ଯେ ଆଗକୁ ଆପଣଙ୍କ ପରିବାରର ଏ ବଂଶୀ ସ୍ୱର କିଏ ବଜା ଶିଖିଛନ୍ତି ନା ଶିଖିନାହାନ୍ତି? ପରିବାର ସବୁ କିଏ କିଏ ଅଛନ୍ତି? ପରିବାର ଇନେ ଆଉ କିଏ ଅଛୁ, ଘରର ମା ଛୁଆ ଅଛୁ, ଚାରି ଲୋକ, ଚାରିଟା ଲୋକ ଅଛୁ ଘରର ମା ଛୁଆ, ଆଉ ନାତି ଛୁଆ ଅଛି, ହେତ୍କି ନୁ ପାଞ୍ଚଟା ଅଛୁ। ବଂଶୀ ସ୍ୱର ଯେତେବେଳେ ଆପଣ ଏଠି ଜଗୁଆଳି ଭାବରେ କେତେ ଦିନ ଏଠି କାମ କଲେଣି ଆପଣ? ଛଅ ମାସ। ଲୋକମାନଙ୍କୁ ଆପଣ ଏଠି ଜଗିବା ପରିବର୍ତ୍ତେ ସେ ଗୋଟେ କାମ ଥାଏ, ତାପରେ ବି ବଂଶୀ ସ୍ୱର ଲୋକମାନଙ୍କୁ ଗୋଟେ ମନମୁଗ୍ଧ କରିଥାଏ। ଏଠିକି ଛୁଟି ଆସନ୍ତି ଆପଣ ବଂଶୀ ସ୍ୱର ଶୁଣିବା ପାଇଁ? ଲୋକ ଛୁଟି ଆସନ୍ତୁ ବଂଶୀ ସ୍ୱର ଶୁଣାବି। ନିଶ୍ଚିତ ଭାବରେ ଆପଣ ଏ ମଉସାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କାମ ହେଉଛି ଜଗୁଆଳି କାମ। ଏଠି ଲୋକମାନଙ୍କୁ କେଉଁଠି କେଉଁ ଜିନିଷ ଅଛି, କେଉଁଠିକି ନ ଯିବେ, ଏ ନେଇକି ବାରଣ କରିବାର କାମ, କିନ୍ତୁ ମଉସାଙ୍କର ଏ ଆକ୍ଟିଭିଟି ଯେ ବଂଶୀ ସ୍ୱରରେ ଲୋକମାନଙ୍କୁ କେମିତି ମନମୁଗ୍ଧ କରିଥାନ୍ତି, ପର୍ଯ୍ୟଟକମାନେ କେମିତି ବାରମ୍ବାର ତାଙ୍କ ବଂଶୀ ସ୍ୱର ଶୁଣିବା ପାଇଁକି ଏଇ ଗୁଦଗୁଦା ଜଳପ୍ରପାତକୁ ଛୁଟି ଆସନ୍ତି, ନିଶ୍ଚିତ ଭାବରେ ଆପଣ ଏ ବଂଶୀ ସ୍ୱର ଶୁଣିବା ପରେ ଆପଣଙ୍କ ମନ ଡାକିବ ଯେ ଗୁଦଗୁଦା ଜଳପ୍ରପାତକୁ ଯିବା ଏବଂ ସେ ମଉସାଙ୍କର ଜଗୁଆଳି ମଉସାଙ୍କର ତାଙ୍କର ସେ ବଂଶୀ ସ୍ୱର ଶୁଣିବା। ଗୁଦଗୁଦା ଜଳପ୍ରପାତରୁ ଭିଡ଼ିଓଗ୍ରାଫର ଅଜିତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ ନ୍ୟୁଜ। ମୋ ନାଁ ଉମାକାନ୍ତ ବେହେରା। ବହୁତ ବଢିଆ ଲାଗେ ତାଙ୍କ ପାଇଁ ତ ଆମେ ଆମେ ଏଠି ବହୁତ ଥର ଆସିଛୁ, କିନ୍ତୁ ତାଙ୍କର ବଂଶୀର ସୁରରେ ଆମେ ଥରେ କାଣା ମାନେ ବାରମ୍ବାର ଆସିବାକୁ ମନ ଲାଗେ ସେ ତାଙ୍କର ପାଇଁ, ମାନେ ତାଙ୍କର ବଂଶୀର ସୁର ପାଇଁ, ମାନେ ଆମର ଏଇ ଗୁଦଗୁଦା ଜଳପ୍ରପାତକୁ ମାନେ ଆମକୁ ବାରମ୍ବାର ଆସିବାକୁ ମନ ଲାଗେ। ବହୁତ ବଢ଼ିଆ ଲାଗେ ତାଙ୍କର ବଂଶୀ ସୁର ଶୁଣବାର ଲାଗି, ସେଥିଲାଗି ଆମକୁ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣ ଏଠିକି ଯେଉଁ ଆସନ୍ତି ଯେତେବେଳେ ଗୁଦଗୁଦା ଜଳପ୍ରପାତକୁ ତ ଆସନ୍ତି ଦେଖିବା ପାଇଁ,
ଯେତେବେଳେ ବି ଆସୁଛନ୍ତି ସେ ମଉସା ସବୁବେଳେ ତାଙ୍କର ବୈଂଶିକ ସ୍ୱର ଆମକୁ ତାଙ୍କର ବୈଂଶିକ ସ୍ୱର ଶୁଣିକିରି ଆମକୁ ବାରମ୍ବାର ମାନେ ଆସେ ତାଙ୍କର ଯେନ୍ ପ୍ରକାର ବୈଂଶିକ ଆସୁନ୍ ଆମର ବର୍ତ୍ତମାନ ଦେଖବାର୍ ଲାଗି ହେଲେ ବୈଂଶିକ ସ୍ୱର ଦେଖବାର୍ ଲାଗି ଆମର ଗାଁ ଗହଳିରେ ଆଉ ମିଳିବାନି ଯେନ୍ ପ୍ରକାର ଇନେ ବଜାଉଛନ୍ତି ବୈଂଶିକ ବାଜେ ତାଙ୍କର ସ୍ୱର ଶୁଣିକିରି ଆମକୁ ବାରମ୍ବାର ମାନେ ଆସିବା ଲାଗି ତାଙ୍କର ବୈଂଶିକ ସ୍ୱର ଶୁଣିବାର ଲାଗି ବି ଆମେ ଆସୁଛୁ ଏ ଜାଗାକେ ଆଉ ଜାଗା ଏ ଜାଗାର ବହୁତ ସୁନ୍ଦର ବି ଆଉ ମଉସା ବି ବହୁତ ସୁନ୍ଦର ଆମକୁ ବହୁତ ମାନେ ଭଲ ଲାଗେ ଏ ଜାଗାକେ ଆସିବାର ଲାଗି ଆଉ ଏ ଜାଗାକେ ତାଙ୍କର ବୈଂଶିକ ସ୍ୱର ଶୁଣିବା ଲାଗି ବି ଆମେ ବାରମ୍ବାର କି ଆସୁଛୁ ଏ ଜାଗା ନାକି ବୋର୍ ଲାଗିନି ପୁରା ତାଙ୍କର ସ୍ୱର ଶୁଣିଲେ ମାନେ ଟିକେ ରିଲାକ୍ସ ଫିଲ୍ କରିବ ଇଏ କରିବ। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।